ପୁଣି ଥରେ ସ୍ୱାଗତ କରୁଛି ଆମ ଏହି ଗୁଡ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ଏମିତି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଯୋଡ଼ି ରହିଥାନ୍ତୁ ଓ ଆଜିର ଅପଡ଼େଟ୍ କ'ଣ ଅଛି, ଚାଲନ୍ତୁ ଜାଣିବା। ଭୋଟ ନଦେଲେ ଆକାଉଣ୍ଟରୁ କଟିବ 350 ଟଙ୍କା, କାହିଁକି ଓ କିଏ କାଟିବ, ଚାଲନ୍ତୁ ଜାଣିବା। ଏଥର ନିର୍ବାଚନରେ ଭୋଟ ନଦେଲେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, ଜାଣନ୍ତୁ ଖବରର ସତ୍ୟତା। ଆଗକୁ ନିର୍ବାଚନ ଆସୁଛି। ଭୋଟ ଦେବାକୁ ପ୍ରମୁଖ ରାଜନୀତିକ ଦଳ ମାନେ ସାଧାରଣ ଜନତାଙ୍କୁ ଅପିଲ କରୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଓ ଆଳରେ ନିର୍ବାଚନରେ ସାମିଲ ହେଉଛନ୍ତି। ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ ସବୁଠୁ ଭିନ୍ନ ଭିନ୍ନ ଢଙ୍ଗରେ ନିର୍ବାଚନ ସମ୍ବନ୍ଧିତ ଖବର ପ୍ରକାଶ ହେଉଛି ଓ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭୋଟ ନଦେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, ଜାଣନ୍ତୁ କାହିଁକି ଓ କିଏ କାଟିବ ଏହି ଟଙ୍କା। ଡିଜିଟାଲ ଦୁନିଆ ଲୋକଙ୍କର ଜୀବନକୁ ସହଜ କରିଥିବା ବେଳେ ଏହା ମଧ୍ୟ ଅସୁବିଧା ବଢ଼ାଉଛି। ବାସ୍ତବରେ ପ୍ରତିଦିନ ଅନେକ ପ୍ରକାର ଖବର ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ଯାହା ସଠିକ୍ ନ ହୋଇ ଓ ଅଧିକରୁ ଅଧିକ ଲୋକଙ୍କୁ ବିଭ୍ରାନ୍ତ କରିଥାଏ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡ଼ିଆ ଏକ ପେଣ୍ଟିଂ ଭାଇରାଲ ହେବା ଲାଗିଛି, ଯାହାର ଟାଇଟେଲ ଲେଖା ଅଛି ଯେ ଯଦି ଆପଣ ଭୋଟ ନ ଦିଅନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 350 ଟଙ୍କା କଟାଯିବ। ଆୟୋଗ ଓ ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି ଯେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ମୋବାଇଲ ରିଚାର୍ଜରୁ ଟଙ୍କା କଟାଯିବ। ସରକାରଙ୍କର ଏହି ବାର୍ତ୍ତା ସହ ଜଡ଼ିତ ସତ୍ୟକୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ମାଧ୍ୟମରେ ସେୟାର କରିଛନ୍ତି ଭାରତ ସରକାର ପ୍ରେସ୍ ଏଜେନ୍ସି, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ କିମ୍ବା ପିଆଇବି। ଏହି ଭାଇରାଲ ବାର୍ତ୍ତା ସତ୍ୟ ପ୍ରକାଶ କରିଛି। ପିଆଇବି କହିଛି ଯେ ପିଆଇବି ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ଭାରତର ନିର୍ବାଚନ ଆୟୋଗ ଏହିପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭ୍ରାନ୍ତକ ଖବର ସେୟାର ନ କରିବାକୁ ପିଆଇବି ଲୋକଙ୍କୁ କହିଛି। ଏଠାରେ ସରକାରଙ୍କ ସହ ଜଡ଼ିତ ବିଭ୍ରାନ୍ତଙ୍କର ଖବର ବିଷୟରେ ଅଭିଯୋଗ କରନ୍ତି। ସରକାରୀ କିମ୍ବା ସରକାରୀ ଜଡ଼ିତ କୌଣସି ବିଭ୍ରାନ୍ତ ଖବର ଜାଣିବା ପାଇଁ ଆପଣ ପିଆଇବି ଫ୍ୟାକ୍ଟ ଚେକର ସାହାଯ୍ୟରେ ମଧ୍ୟ ନେଇପାରିବେ।